ଏଥର ଆଧାର କାର୍ଡ ଲିଙ୍କ ହଉ ଫେସବୁକ୍ ରେ ଖାଲି ଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁନି ସାର ବୋଲି हाँ हेलो नमस्कार वेलकम टू माय न्यू ब्लॉग टाइम हो गला 6:30 साढ़े पाँचटार उठिक पूरा जिनसपत सब रेडी करी निजे भी रेडी सारे एवं खाली गाधी आ समस्त अलरेडी बाहर सारे तापर आम बाहर सुट्रे अधा जिनसपत सब पूरा हो आधा रेडी अच्छे कम आणुच जल्दी बाहर 5 मिनट सुधा तू बाहर नुबे ହଁ ୟୁନିଫର୍ମ ସବୁ ପିନ୍ଧେ ନାଇଁ ନାଇଁ ଚାଲୁନୁ ତ ଆମେ ସାର୍ ତତେ ଖରାପ ଲାଗୁନି ନା ହଁ ଉଠୁଛୁ ଦିନ 8 ବାଜିଲାଣି ହଁ ତ ଖରାପ ଲାଗୁଛି ନା ଲାଗୁନି କ'ଣ କ'ଣ ଏବେ ଗାଡ଼ି ବୁଲା ହେଇନି ବସିଲାଣି ହଁ ଭାଇ ବୁଲା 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 ଗାଡ଼ି ବୁଲା ସରୁ ବସିବୁ ଗାଡ଼ିରୁ ବୁଲା ଆଗେ ପାଣି ଦେଲା ଗଳି ପଡ଼ିବ ପଛେ ପଛେ ନେଇ ଯିବା ଶୁଭୁ ନାହିଁ ତାଙ୍କ ବାଉଁଶର ଭଳିଆ ଛିଡ଼ା ହେଇଛନ୍ତି ବାହାରିଲୁ ଘରୁ ଯିବୁ ଏବେ ଢେଙ୍କାନାଳ ତୋର କଜିଆ ଝଗଡା ସହିଲା କଣ ହେଇଯିବ ରାଜା କାନା କଣ ବସିନି ଭାଇ ଦେଖ ଗୋଟିଏ ରୁଲ ହବ ରାଜାକୁ ଆଗକୁ କରିଦିଅ ସେ ଆଗରେ ବସୁ ସିଟ୍ ରୋଳିଆ ପୁଅ ପଛ ସେ ମାନେ ଜାଗା ହବନି ମାନେ ଜାଗା ହବନି ଗୁଡୁ କୁଆଡେ ହେଲା ମୋର ବରା ଦିଟା କାକରା ଗୋଟେ ତରକାରୀ ଗୁଡୁ ତ ସବୁବେଳେ ଲେଟ୍ ଏ କଲେଜ ବସ୍ ଲାଗି ଲାଗି ଆଉ କୋଉ କଲେଜ ବେ ତମର ରାଜା ଚାଲ ବେ ବଳିଆ କଣ ରହିଗଲା ଏଠି ଏ ତୁ ଚାଲ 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 କଣ ଫାଇନାଲ ଆମେ ଆସିକି ପହଞ୍ଚିଲୁ ଏବେ ଯାଜପୁର ଡୁବୁରୀ ବୋଧେ ଆଉ ପେଟ୍ରୋଲଟା ପକେଇ ଦେଇକି ପଳେଇ ଯିବା ପଳିଆ ବୁଝୁ ନା ଇଏ କଣ ତତେ କହୁଛି ପେଚା ଇଏ କଣ ରାଜା କଣ ହ୍ୟାଣ୍ଡସମ୍ ଦେଖାଉଛି ମୁଣ୍ଡ ଫୁଣ୍ଡ ପିନ୍ଧିଲାଣି ତୁ କହିଦେ ତାରିଣୀ ରାସ୍ତା ଆସିଛ ପୁରା ନା ଆମେ କିନ୍ତୁ ଏଇଟା ଆସିକି ଭୁବନରେ ପହଞ୍ଚନ୍ତୁ ଆଉ ଖାଲି ସ୍ୱର ହେଲେ ଭୁବନେଶ୍ୱର ହେଇଛି ଭୁବନ
ନାଇଁ ହେଇଗଲେ ଲକ୍ଷେ ପୁଅ ନଷ୍ଟ ଚାଲ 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 ବାହାର କୋଉଠି ଆସି ପହଞ୍ଚିଗଲେଣି ଏବେ କାନା କୋଉଠି ପହଞ୍ଚିଗଲେଣି ଆସିକି ଟିଜର ଷ୍ଟାର୍ଟ ହେଲା ଟିଜର ମୋର କାମାକ୍ଷ ନଗର ଯାଉଛ ୱାଟର ପ୍ଲାନ ହେଲା କୋଉଠି ଯିବା ଟିମ୍ ଆସି ପହଞ୍ଚିଯାଇଛନ୍ତି ସାପୁଆ ଡ୍ୟାମ୍ ରେ ସେପଟେ ଗଲେ ଏଠି ତ କଣ କହିଲାଣି ରାଜା କହିଲାଣି ଧୂସୁରୀ ଡ୍ୟାମ୍ ଫାଇନାଲ ଏଇଟା ହଉଛି ସାପୁଆ ଡ୍ୟାମ୍ ଆସୁନ ଭାଇ ପାପୁନ ଆସୁନ ସେଇପଟରେ ଆସିବାର ଥିଲା ବାପୁ କଣ ଯାଉଛୁ ଭାଇ ନା ଆମେ ସାପୁଆ ଡ୍ୟାମ୍ରେ କ'ଣ କରୁଥିଲେ କ'ଣ ଯିବା ନା ନା କ'ଣ ଯିବା ନିଆ ଯିବ ଏଇଠୁ ବସ ସବୁ ଗାଡ଼ିରେ ବସ ଗାଡି ଇଞ୍ଜିନ ଥଣ୍ଡା ହେଉଛି ହେଲା ନା ସାପୁଆ ଡ୍ୟାମ୍ରୁ ସାପୁଆ ଖେଳିକି ଆଇନୁ ରାଜା ଯୋଉ ସାପ ଖେଳେଇଲା ଖାଲି ତ ଭିଡ଼ିଓ ଆଉ କାନା କହୁଛି ଦି ମାସ ପରେ ରିଲିଜ ହବ ଦି ମାସ ପରେ ରିଲିଜ ରାତି 8:31 ଆସିବ ପୁଷ୍ପା 2 ପରେ ପରେ ଆସିବ କାଲି ରାତି 8:30 କରିଦିଅ ହଉ ଏବେ ସ୍ଥଳେ ଆମ ଆସିକି ପହଞ୍ଚି ଗଲୁ କାନପୁରା ଢେଙ୍କାନାଳରେ ଏଇ ଯହ ଜିନିଷ ପତ୍ର ଧର ଚାଲ ଖରାରେ କାଇଁ ପାଲ ପଡ଼ିଯିବ ନହେଲେ ସଗଡ଼ ଗାଡି ଏ କଣ ଇଏ ଗ୍ରୁମ୍ ହଁ ତତେ ଖରାପ ଲାଗୁନି ନା ହଁ ସଗଡ଼ ଚକା ଭଳିଆ ତ ମୁଁ ଏବେ ପୁରା ଟୋଟାଲ ମୋ ସରିଲେଣ୍ଡି ନେଇ ଆସେ ଯା
ନାରାଡ଼ି ଦେବ ଖାଲି ଦେଖା ଏ ଭାତ ମଟନ ଆଉ କିଛି ନାହିଁ ଗୋରା ଥିଲେ ନା କଣ ଏଇଭଳିଆ କଳା ଥିଲେ ଏଇଭଳିଆ ତୁ ଗୋରା ହେଲୁଣି ତୋ ତ ବାହାଘର ସରିଛି ଆଉ ତୁ ତ କଳା ପଡ଼ିଲେ କଣ ଗୋରା ପଡ଼ିଲେ କଣ ତୁ ଗୋଟେ ଝିଅ ନେଇ ଯାଇଥିଲୁ ତୁମ ଘର ରଖିଛୁ ଆଣି ଲୁଚେଇ ତୁ ଗୋଟେ କଣ ଝିଅ ନେଇ ଯାଇଥିଲୁ ହଁ ଗାଁ ହେଲା ହେଇଥିଲା ସେ ଝିଅକୁ ଛାଡ଼ି ଦେଇସାରିଲୁଣି ନେଇ କାଟିବି ପାଞ୍ଚଶହ ଦେ ପାଞ୍ଚଶହ ଦେ ସାଙ୍ଗେ ସାଙ୍ଗେ ଏବେ ତୋ ଆଗ ଡିଲିଟ୍ କରିବି ଦେ ମୁଁ ପୁଣି ଚଳେଇବି କେମିତି ମୋତେ ତ ୟୁଟ୍ୟୁବରୁ ପଇସା ଆସୁନି ଚଳେଇବି କେମିତି ଇଏ ରହିବ ନା ତୋର ପାଞ୍ଚଶହ ଦେ ହାଏ ସରିଗଲା ନା କ'ଣ ପୁରା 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 ମେନ୍ ସର୍ଟ ଯାଇନି ଖରାପ ରା ଆଜି ଅଲଗା ଟାଇପ୍ର ତୁ ବସ୍ ନା ଗିମ୍ବଲ୍ ପଡ଼ିବ ପୁରା କହିଲା ମୋତେ ପଇସା ଦେଖାଉଛୁ ପଇସା ହ୍ୟାଲୋ ଡ୍ରେସଟା ଖରାପ ହଉ ବଳିଆ ତୁମେ କେତେ ଭଲ ପଣା ଦିଆହଉଛି କି ଆଉ ଗ୍ଲାସ ପାଟୁଛନ୍ତି ରାଜା ରାଜା ବାସ ଥାଉ ଥାଉ ସେଇଠି ଥାଉ ସେଇଠି ଥାଉ ସେଇଠି ଥାଉ ରେଡ଼ି ପୁରା ଶଗଡ଼ ହେଇଗଲା ରେଡ଼ି ବଳିଆ ତୋ ନେଇ ଆଇଲୁ ନି ଲାକ୍ମିର ସେ ମେକଅପ୍ ସେଟ୍ଟା କଥାବାର୍ତ୍ତା ଟିକେ ହଉ ଖାଇବା ପିଇବା ଭଲ ହେଇଥିଲା ଗୁଡୁ ଏନଗେଜମେଣ୍ଟ ସାରିକି ପ୍ରି ୱେଡିଂରେ ଆସିଲା ମୋତେ ଲାଗୁଛି ମେ ମାସ ହବ ନା ପ୍ରି ୱେଡିଂ କରିଦେବା ଗୁଡୁ ତତେ କଣ କହିଥିଲି ମତେ କହିବୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲୁ ଫାଇନାଲ ଆମେ ଝାମରା ହେଇଗଲୁ ଟାଇମ ହେଇଗଲା ଏବେ ଛଅଟା ବାହାରିଲୁ ଆମେ ଘରକୁ ଯାଇକି ପହଞ୍ଚି ପହଞ୍ଚି ବୋଧେ ଆଠଟା ନଅଟା ଖଣ୍ଡେ ହବ ଚାଲ ଯିବା ଏ ଉପାସର ସବୁ ଝାଇଁଆ ହେଇଗଲାଣି ଭୋକ ଲାଗିଲା କି ସବୁ ଝାଇଁଆ ନା କ'ଣ ଝାମରା ଝାମରା ହେଇଗଲାଣି ଫାଇନାଲ ଖାଇବା ଅର୍ଡର ଦିଆହେଇଛି ଇଏ କୁଆଡ଼େ ଲାଭି କାହ୍ନା ଟିକେ ମନା କାହ୍ନା ଗୁଡୁ ଟୋଲ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲିଲେଣି ହେ ରୁଟି ହେଇଗଲାଣି ବେଶୀ ଚଲାଭି ଗରମରେ ବସିଛି ଆସି ପହଞ୍ଚିଗଲୁ ଆମେ ଘରେ ଟାଇମ ହେଇଗଲା ଏବେ ଦଶଟା ଖାଇଦେଇକି ଶୋଇପଡ଼ିବା ଆଉ ଯେଉଁ ଆଜି ଗୁଡ଼ା ଯେଉଁ ଆଜି ଯେଉଁ ସବୁ ସୁଟ୍ ହେଲା ସେସବୁ ଇନଷ୍ଟାଗ୍ରାମରେ ଆସିଯାଇଥିବ ବ୍ଲଗ୍ ଆସିବା ଆଗରୁ ଯେ ଦେଖିବା ତ ଯାଇ ଦେଖିଦେବ ଆଉ ଆଜି ପାଇଁ ଏତିକି ପୁଣି ଦେଖାହବ କାଲିକା ବ୍ଲଗ୍ରେ ଜୟ ଜଗନ୍ନାଥ।